ସବୁ ଅଛି ଦେଖିବେ ଯୋଉଠି ଆପଣଙ୍କର ପୁରା ଭୟାନକ ଯୋଉଟା ଦୃଶ୍ୟ କୁହାଯାଏ ଦେଖନ୍ତୁ ଏଇ କିଛି ଦିନ ତଳେ ଏଗୁଡ଼ା ସବୁ ନୂଆ ହେଇଥିଲା ଆଜିକୁ କିଛି ନାହିଁ ଅବସ୍ଥା ଏଗୁଡ଼ାର एक्चुअली आमर पिज बोझे ट्रक टी सैड्रे धक्का मारिके रही जाए भाग्यवशत से तौक खसलानी तौक खसी देखा पड़ न था एक्चुअली सब नष्ट था सहित जीवन जा सेपटे तो देखिले केमी ट्रक टी पूरा तार भारसाम्य हर अलरेडी पड़ी तो यही जगह तार टानी ये जगह तार बहुत कष्ट काम करने जब आप बुझे पवन घाटी तल को जी बांग्रीकोशी आड़ को से समय सब एक्सीडेट सब होता है मैंने उपर को जवा बेल द्वारश्रेणी जो आप दिशा आड़ को जी से समय बहुत कम एक्सीडेट होता है सब ओल्लवा समय ही भारसम्य से हर बसती जहाँफल कंट्रोल करपारती ना जहाँफल दुर्घटना ग्रस्त होता है एक्चुअली एथर रास्ता सब भल हो जागुड़ा सब पेच मारिदे ना आप जगह भी मैंने बैक तो टर्न करें लेफ्ट को एत खाल अच्छे गोटे हाथ तो बिल्कुल भी नुह मोबाइल चल धरिक चलवाटा ये जगहटा हूँ तो बेस टर्निंग आपड़ी पलिजे जब हटात कि चपटे गोटे गाड़ी आसो आप असुविधा पड़जे ये जगह भी बहुत एक्सीडेंट होता है देखिपे के टर्निंग रोच पुणी ए रईट पुणी लेफ्ट को थोड़ा यही टाइप पूरा पूरा टर्निंग मैंने खाल गोटा थी मो पाखे भिड अच्छी तार अलग सब भिड अच्छी मोटी भाव में यू आते टर्निंग ना कि बांध ना ସାଇଡ଼୍ରେ ସବୁ ଯେତିକି ବି ଟ୍ରକ୍ ସବୁ ଏଇଠି ଭାରସାମ୍ୟ ସେମାନେ ହରାଇ ବସନ୍ତି ସାଇଡ଼୍ ଗୁଡ଼ାକୁ ଯେତିକି ବି ଦେଖୁଛନ୍ତି ଦେଖନ୍ତୁ ଯେଉଁ ୱାଲ୍ କରାଯାଇଛି ସବୁ ଗୁଡ଼ାରେ ଆପଣଙ୍କ ଟ୍ରକ୍ ସିଏ ବାଡ଼େଇ ହେଇଛି ଏଠି ଗୋଟେ ସେଥିରେ ସେମିତି ପଶିଥିଲା ମୁଁ ଆସିଥିଲି ଦେଖିବା ପାଇଁ ମାନେ ପ୍ରତିଟି ଜାଗାରେ ଦେଖନ୍ତୁ ଏଠି ବି ସେମିତି ପଶିଥିଲା ତ ପୁରା ତଳକୁ ଖସି ପଡ଼ନ୍ତି ତ ଆହୁରି ଆଗକୁ ଅଛି ଦେଖିବେ ଯେଉଁଠି ଆପଣଙ୍କର ପୁରା ଭୟାନକ ଯେଉଁଟା ଦୃଶ୍ୟ କୁହାଯାଏ ଯେଉଁଠି ମ୍ୟାକ୍ସିମମ୍ ଏଇଠି ଏଇଠି ଗାଡ଼ି ତାଙ୍କର ସ୍ପିଡ଼୍ରେ ଯାଏ ଶହେ ଶହେରେ ଗାଡ଼ି ସ୍ପିଡ଼୍ରେ ଯିବ ଗଲାବେଳେ ଏଇ ଯେଉଁ ରାଇଟ୍ ସାଇଡ଼୍କୁ ଯେଉଁ ଟର୍ଣ୍ଣିଂଟା ଅଛି ସେମାନେ ଏଇଠି ଭାରସାମ୍ୟ ହରାଇ ବସନ୍ତି ଏଇ ଜାଗାଟିରେ ସେମାନେ କଣ୍ଟ୍ରୋଲ କରିପାରନ୍ତି ନାହିଁ
ଏଠି ହାମ୍ସ ଆହୁରି ବହୁତ ବଡ଼ ବଡ଼ ହାମ୍ସ ଦେବା କଥା। ସେପଟେ ଦେଖନ୍ତୁ ସେଇଟା ହେଉଛି ବାଙ୍ଗ୍ରିପୁଷି। ଏଇ ଜାଗାରେ ସବୁ ଆପଣଙ୍କର ଏକ୍ସିଡେଣ୍ଟ ହେଇଥାଏ। ଦେଖନ୍ତୁ ଏଇ କିଛି ଦିନ ତଳେ ଏଗୁଡ଼ା ସବୁ ନୂଆ ହେଇଥିଲା, ଆଜିକୁ କିଛି ନାହିଁ ଅବସ୍ଥା ଏଗୁଡ଼ାର। ଆଗରେ ଗୋଟେ ଏଠି ଯେଉଁ ଟର୍ଣ୍ଣିଂଟା ଅଛି, ଏଇଠି ବି ଯଦି କିଏ ସ୍ପିଡ଼ରେ ଯିବ ତାହେଲେ ଦେଖନ୍ତୁ ସିଧା ଯିବେ, ସିଧା ପଶିଯିବ। ଦେଖନ୍ତୁ ଗୋଟେ ଟ୍ରକ୍ ବି ସେମିତି ଭିତରକୁ ପଶିଯାଇଛି, ଏଇଟା ଦେଖନ୍ତୁ ଗୋଟେ ଭିତରକୁ ସିଧା ପଶିଯାଇଛି। ଇଏ ବୋଧେ ବାଡ଼େଇଛି ଆଉ ଗୋଟେ କିମ୍ବା ଏଇଠି ସିଏ ଭାରସାମ୍ୟ ହରେଇକି ଟ୍ରକ୍ଟି ନଲ୍ଟି ପଡ଼ିଛି। ଦେଖନ୍ତୁ ପୁରା ମାନେ ଆପଣଙ୍କୁ ଦୁଇ ପାଲଟା ହେଇଯାଇଛି ଏଇ ଜାଗାଟା, କିଛି ତା'ର ନାହିଁ କହିଲେ ଚଳେ। ଏଠି ତ ଆଉ ମାନେ କ'ଣ ମୁଁ ଆପଣଙ୍କୁ କହିବି, ଦେଖିକି ଆପଣ ଅନୁମାନ କରିପାରୁଥିବେ। ଜୀବନ କିଛି ନୁହଁ, ଆଜି ଅଛି କାଲିକୁ ନୁହଁ, ତେଣୁ ରାଗରୁଷ ଛାଡ଼ନ୍ତୁ, ଈର୍ଷା ଗର୍ବ ମୋହ ମାୟା ଏସବୁ କିଛି ରଖନ୍ତୁ ନାହିଁ। ବାସ୍ ଯିଏ ଆପଣଙ୍କୁ ଖୁସି ଦେଉଛି, ଯିଏ ଆପଣଙ୍କୁ ଭଲ ପାଉଛି, ତାକୁ ଆପଣ ବହୁତ ସାରା ଭଲ ପାଇବା ଦିଅନ୍ତୁ।